କରିବା ପୂର୍ବରୁ ମୁଁ କହିବି ମୋଦିଙ୍କ ବିଷୟରେ ଯାହା ରହିଛି, ମୋଦିଙ୍କ ବାଇଟ୍ସ ରହିଛି। ସେଇ ସାତ ଦିନର ମହଲତ ପରେ କ'ଣ କହିଛନ୍ତି, ସେ କହିଛନ୍ତି କି ନାଇଁ ସାତ ଦିନର ମହଲତ ଯାହା ବି ଦିଲ୍ଲୀ ହାଇକୋର୍ଟ ଡିସିସନ୍ ଦେଇଛନ୍ତି ନିଶ୍ଚିତ ଭାବରେ ଏଇଟା ଠିକ୍ ଆଉ ସ୍ୱାଗତ ଯୋଗ୍ୟ ମଧ୍ୟ। ଦିଲ୍ଲୀ ହାଇକୋର୍ଟ ତାଙ୍କର ଫାଇନାଲ୍ ହିୟରିଂ ଦେଇଦେଇଛନ୍ତି ଯେ ସେମାନେ ଏକାଠି ମାନେ ସେପାରେଟ୍ଲି ନୁହଁ, ଏକାଠି ଯେହେତୁ ଦୋଷ କରିଛନ୍ତି ଏକାଠି, ତ ନିଶ୍ଚିତ ଭାବରେ ସେମାନେ ଏକାଠି ହିଁ ଉପରକୁ ଯିବେ। ତ ଅଲଗା ଅଲଗା ଡେଟ୍କୁ ନେଇକି ଚାରି ଜଣଙ୍କ ଭିତରେ ବହୁତ ତର୍କ ବି ଚାଲିଥିଲା। ଇଏ କହୁଥିଲା ଯେ ମୁକେଶ କହୁଥିଲା ନାଇଁ ତାକୁ ଆଗେ ଦିଆଯାଉ, ଅକ୍ଷୟ କହୁଥିଲା ନାଇଁ ତାକୁ ଆଗେ ଦିଆଯାଉ, ଯାହାର ସରିଛି ଏମିତି ପଛଘୁଞ୍ଚା ଚାଲିଥିଲା। ତ ସେଇଟା ମେ ବି କାରଣ ନୁହେଁ, ଅଲଗା କାରଣ ପାଇଁ ତ ଦିଲ୍ଲୀ ହାଇକୋର୍ଟ ସେ ଡିସିସନ୍ ନେଇଛନ୍ତି ଯେ ସେପାରେଟ୍ଲି କେବେ ବି ନୁହଁ, ଅଲଗା ମାନ ନୁହଁ, ସାଙ୍ଗରେ ହିଁ ସେମାନେ ଝୁଲିବେ। ତେଣୁ ଏହାପରେ କ'ଣ ରହିଛି ଚାରିଜଣଙ୍କର ମତ ମୁଁ ସେଇ ବିଷୟରେ କହିବି। ତ ମୁକେଶ କଥା କ'ଣ ମାନେ କାଲି ଶୁଣିଲା ପରେ ତ ସେମାନେ କ'ଣ ଭାବିଛନ୍ତି, ନାଇଁ ସେମାନେ ସାଙ୍ଗରେ ନୁହଁ, ଅଲଗା ନୁହଁ, ସାଙ୍ଗରେ ହିଁ ତ ଉପରକୁ ଯିବେ। ତ ଏକଥା ଭାବିକି ତାଙ୍କୁ ଆଶ୍ୱସ୍ତି ମିଳିଛି, କାରଣ ସେମାନେ ମାଇଣ୍ଡ ମେକଅପ୍ କରିନେଇଛନ୍ତି ଯେ ନାଇଁ ଆମେ ଅଲଗା ଅଲଗା ହେଲେ ସେମାନେ ଗୋଟେ ଅଲଗା ତାଙ୍କ ମନରେ ମାଇଣ୍ଡରେ ଅଲଗା ଟାଇପ୍ର କ'ଣ ଆସିଯାଉଥିଲା, ବଟ୍ ସାଙ୍ଗର ହେଲେ ସେମାନେ ନାଇଁ ଗୋଟେ ଦିନରେ ଯେହେତୁ ଦୋଷ କରିଛେ ସାଙ୍ଗରେ ଆମେ ଯିବା। ତ ସେଥିପାଇଁ ସେମାନଙ୍କର କୌଣସି ଟେନସନ୍ ଥିବା ଜଣାପଡ଼ୁନାହିଁ। ବର୍ତ୍ତମାନ ସୁଦ୍ଧା ବି ସେମାନେ ଖାଇବା ପିଇବା ଠିକ୍ଠାକ୍ କରୁଛନ୍ତି, କାରଣ ଫେବୃଆରୀ 1ରେ ଯେଉଁଟା ଆମର ଡିସିସନ୍ ହେଇଥିଲା, ତ ଫେବୃଆରୀ 1 ଆଗ ଦିନ କିଛିଟା ଫରକ ଦେଖିବାକୁ ମିଳିଥିଲା, ବଟ୍ ଏବେ କୌଣସି ଫରକ ନାହିଁ, ଯେହେତୁ ସାତ ଦିନ ମହଲତ ରହିଛି। ବଟ୍ ସାତ ଦିନ ପରେ ତ ଫାଶି ହେଇଯାଉନି, ସାତ ଦିନ ପରେ ପୁଣି ତାଙ୍କୁ 14 ଦିନ ଦିଆଯିବ, ଡେଟ୍ ଦିଆଯିବ, ଯେହେତୁ ସୁପ୍ରିମକୋର୍ଟର ରହିଛି ଆମର ନିୟମ ରହିଛି, ସୁପ୍ରିମକୋର୍ଟ ସେହି ଅନୁସାରେ ତାଙ୍କୁ ରାୟ ଦେବେ। ତ କାଲି ତାଙ୍କର ଫ୍ୟାମିଲି ସମ ଚାରିଜଣଙ୍କର ଫ୍ୟାମିଲି ଆସିଥିଲେ, ତ ସେମାନେ ପରସ୍ପରକୁ ଦେଖା କରିଛନ୍ତି ଆଉ କଥା ବି ହେଇଛନ୍ତି, କିଛିଟା ଆଶ୍ୱସ୍ତି ସେମାନଙ୍କୁ ମିଳିଛି, କାରଣ ଡେଟ୍ ଆ ଭିତରେ ରହିଗଲାଣି ସାତ ଦିନ। ସାତ ଦିନ ପରେ ପୁଣି ସାତ ଦିନରୁ ରାୟ ଶୁଣିଲା ପରେ ପୁଣି 7 ଦିନ କି 14 ଦିନ ଦିଆଯିବ, ପୁଣି ତା ଭିତରେ ଅଲଗା କିଛି ପ୍ରୋବ୍ଲେମ୍ ବାହାରିପାରେ। ତ ଯେହେତୁ ତାଙ୍କୁ ବହୁତ ପ୍ରକାର ଟାଇମ୍ ମିଳିଗଲାଣି, ସେମାନେ ନିଶ୍ଚିତ ଭାବରେ ଖୁସି ଅଛନ୍ତି, ଖାଇବା ପିଇବା ଶୋଇବା ସବୁ କିଛି ଧ୍ୟାନ ରହିଛି ଆଉ ଠିକ୍ଠାକ୍ ମଧ୍ୟ ରହିଛି, କୌଣସି ଡର ଭୟ ସେମାନଙ୍କ ମନରେ ନାହିଁ। ମୁକେଶର ତ ଆଗରୁ ନଥିଲା, ଭଲ ଭାବରେ ଆପଣମାନେ ଜାଣିଛନ୍ତି ମୁକେଶ ସବୁବେଳେ ମାନେ ଡେୟାରଲେସ୍ ହେଇକି ରହେ, ତା ଭିତରୁ ଯିଏ ବିନା ସିଏ ଇମୋସନ୍ ଟିକେ ହେଇଯାଏ, ବଟ୍ ସିଏ ବି ବର୍ତ୍ତମାନ ସୁଦ୍ଧା ଠିକ୍ଠାକ୍ ଅଛି, ଖାଉଛି ବି, ସେଲ୍ରେ ଅଲଗା ଅଲଗା ଅଛନ୍ତି, ସାଙ୍ଗରେ ସେମାନେ ନାହାନ୍ତି, ଅଲଗା ରହିଛନ୍ତି, ଅଲଗା ରହିଲେ ବି ସେମାନଙ୍କ ଉପରେ 24 ଘଣ୍ଟା ନଜର କ୍ୟାମେରା ପଡ଼ୁଛି, ତ ସେମାନେ ଖାଇବା ପିଇବା ସମସ୍ତେ ଠିକ୍ଠାକ୍ କରୁଛନ୍ତି। ଆଉ ଏହା ସହିତ ବି ସେ ଅଲଗା ପ୍ଲାନ୍ ରଚୁଛନ୍ତି ଆଗକୁ କ'ଣ କରିବେ, ଓକିଲଙ୍କ ସହିତ କଥା ହେଉଛନ୍ତି, ଅଲଗା ବସି ବସି ଆଉ ତାଙ୍କର କାମ କ'ଣ, ମାଇଣ୍ଡ ତାଙ୍କର କାମ ହିଁ କରୁନି, କେବଳ ବଞ୍ଚିବେ କେମିତିଆ ଏଇ ଦିମାଗଟା ହିଁ ତାଙ୍କର କାମ କରୁଛି। ନୂଆ ନୂଆ ଯୋଜନା ସେମାନେ ଆରମ୍ଭ କରିଚାଲିଛନ୍ତି ବସିକି, ସେ ଯାହା ବି ହେଉ ଯେତେ ଯୋଜନା ଦେଉ ଆଶା କରୁଛୁ ଆମେ, ତ ନିଶ୍ଚିତ ଭାବରେ କେବେ ବି ଆଶା ସଫଳ ହେବନି। ତ ଯେଉଁ ଦିନ ହେଉ ଆରି ଭିତରେ ଏଇ ଫେବୃଆରୀ ମାସ ଭିତରେ ସେମାନଙ୍କୁ ନିଶ୍ଚିତ ଭାବରେ ଫାଶୀ ଖୁଣ୍ଟରେ ଝୁଲାଯାଉ, ଏହା ସାରା ଜନତା ହିଁ ଚାହୁଁଛନ୍ତି, ସାରା ଭାରତୀୟ ଚାହୁଁଛନ୍ତି, ଆଉ କେବେ ବି ଲେଟ୍ କରାନଯାଉ। ଆପଣମାନଙ୍କର ମତ କ'ଣ ରହିଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।